ଏଇଟା ହଉଛି ବିଜେପି କଲେଜ ଖାଲି ରଙ୍ଗ ଚେଞ୍ଜ ହେଇଛି ଆଉ 2ଟା ବର୍ଷ ରହିଲା ତାପରେ ଫେରେ ଧଳା କଲର ହେଇଯିବ କି ଫେରେ ଗ୍ରୀନ୍ କି ଫେରେ ନାଲାକୁ ନାଲା ହରିଣଟା ସେଇଭଳିଆ ଅଛି ଏ ବୁଲୁନି ତାକୁ ଖାଇବାକୁ ଦଉନାହାନ୍ତି ଖାଇବା ପାଇଁ ଦଉନାହାନ୍ତି ଏଇ ଯୋଉ ଘାସ ଗଛ ଆଗରେ ନଗେଇଛନ୍ତି ସେଇଟା ଖାଇବନି ବିଜୟଙ୍କ ଟେନସନ୍ ନେଇ ସେ କହିଛନ୍ତି ଏଇଟା ତ ମୋ ଗଡ଼ ଆଉ ଓଡ଼ିଶା ସାରା ଯାହା ହଉଛି ଆଉ ଏଇଟା ଯାଜପୁରଟା ହଉଛି ମୋ ଗଡ଼ ତମେ ଯାହା କରୁଛ କର ମୁଁ କହୁଛି ଆଡ୍ ମ୍ୟୁଜିକ୍ ଆମ ଆବାସଟା କମ୍ କରିଦେବି ମ୍ୟୁଜିକ୍ଟା ଆଡ୍ କରିଦେବି ମୁଁ ଭୁଲ ବାଟରେ ପଶି ଆସିଲି ସେଇ ଜିନିଷଟା କ'ଣ ଆକ୍ଚୁଆଲି ଏ ଝଗଡ଼ା ଝଗଡ଼ା ନା ଥରେ ଯାଇଥିଲେ ମନେ ଅଛି ଥରେ ଯାଇଥିଲେ ଏଇପଟଟା ହେଉଛି ଆମର ଦେଖିକି କହୁଛି ଫିଲ୍ମ ଯାହା ହଉ କରିଲା ବବିଦାସ ରଙ୍ଗ ହଇଲା ମୋହନ ମାଝି ସତ କଥା କରିଲା ଯୋଉ ବବିଦାସ ରଙ୍ଗ ଦେଲା ମୋହନ ମାଝି କାଚ ଯାଇକି କମଳା କରି ପକେଇଥାନ୍ତା ସେଟା କ'ଣ କଂଗ୍ରେସ କ'ଣ ଧଳା ଦେଖା ହଉଛି ହଁ ଭେଟା ବୋଧେ କଂଗ୍ରେସ ବାଲା ଗଲେ ବୁଲିଦେଲୁ କି ଆକ୍ଚୁଆଲି କ'ଣ ରମ ସେ କଂଗ୍ରେସ ଭବନଟା ଦେଖେ ଧଳା ସେଟା କଲର ଦେବେନି ଆଉ ସିଏ ଆସିଲେ ଉଦ୍ଘାଟନ କରି ଆଉ 2 ବର୍ଷ ପରେ ନା ମେଡିକାଲ କଲେଜ ଗୋଟେ ପ୍ରକାର ବିଜେପି ଭବନ ହଁ ନା ସେଟା ବି ଗୋଟେ ପ୍ରକାର କଥା ହଁ ବିଜେପି ଭବନ କହିଲେ ବି ମାନେ ଚଳେ ଯାଜପୁର ଟାଉନ ଏଇ ଜାଗାଟା କିଏ ଚିହ୍ନି ପାରିବ ଏଇଟା କୋଉ ରାସ୍ତା କୋଉ ଗଳି ଯାଇକି ସେ ଯୋଉ ବସଟା ଯୋଉ ଏଇ ଜାଗାଟା କୋଉ ଗଳି ଏଇଟା କୋଉ ଗଳି ଏଇଟା କିଏ ଚିହ୍ନି ପାରିବ ଏଇ ଜାଗାଟା କୋଉ ଜାଗା ଯାଇକି ସେଟା ବାହାରିବୁ ଯୋଉ ଆମ କି ଠାକୁର ଗୋଟେ ରମ ତୁ କଥା କହୁଛୁ ଏଠି ଭିଡିଓ ଭ୍ୟୁଜର ହସିବେ ତୁ ଯୋଉଟା କହୁଛୁ କୋଉ ଠାକୁର ପାଖରେ ବାହାରିବୁ ଗୋଟେ କହିଦେଲି ଆଉ ମୁଁ ମୋର ଏକ୍ସପେକ୍ଟଟା ତ ରଖିବି ହଁ ମୁଁ ଜାଣିଛି ବୋଲି ଟାଉନ ଏଇ ରାସ୍ତାଟା ଏଇ ଏଇଟା ମାନେ ଭ୍ୟୁଜର ହିଁ କହିବେ ମୁଁ ଚାହିଁଲେ ଏବେ କହିଦିଅନ୍ତି କିନ୍ତୁ ଏଇଟା ଭ୍ୟୁଜର ହିଁ କହିବେ ସେଥିପାଇଁ ମୁଁ ସାଇଲେଣ୍ଟ ଏଇଟା ବା ଯୋଉଟା ଆଗରେ ଦୋକାନ ଷ୍ଟେଟ୍ ବ୍ୟାଙ୍କ ଯୋଉଟା ଅଧିକାଂଶ ଲୋକଙ୍କର ଆକାଉଣ୍ଟ ଥିବ ଏଇଠି ହଁ ଯୋଉଟା ଲଞ୍ଚ ଟାଇମ୍ ପରେ ଆସିବ ହଁ ଲଞ୍ଚ ଟାଇମ୍ ପରେ ଆସିବ ଲା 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 ନର୍ସରୀ ଆମେ ଆସିଛୁ ନର୍ସରୀ କି ମୁଁ ଭୁଲି ଯାଇଥିଲି ସେଟା ମୁଁ କହିଲି କି ଯୋଉ ମୁଁ କହିଲି ଯୋଉ ଏଠି କ'ଣ ତାଙ୍କର ବୋଧେ ବନ୍ଦ ଭାଇ ଅଛ ନା ଭାଇ ନାହାନ୍ତି ନୋଟା ଡାକ ଭାଇ ଏପଟେ ଆସ ନା ନୋଟା ଡାକୁନୁ ହଁ ଆସୁଛନ୍ତି ଭାଇ ଆଉଛନ୍ତି ଅଣ୍ଡା ଗଳି ଗନି ଧୁମ ଶୁଣିବେ ତ ପ୍ରେଜେଣ୍ଟ ସାର୍ ପକଉଛୁ ପ୍ରେଜେଣ୍ଟ ସାର୍ ପକଉଛି ହଁ ନର୍ସରୀରୁ ଏବେ ଗଛ ନେଇକି ଯିବା କେତେ 20-30ଟା ଏ ପୁଅ ଦୌଡ଼ି ଯାଇଛି ଦେଖିଛନ୍ତି ଏ ପୁଅ ଦୌଡ଼ି ଯାଇଛି ଗଛ ନବୁ ତମକୁ ନବୁ ଏସରେ କ'ଣ ଗଛ ନବୁ ମୋ କଥା ଶୁଣି ସେ ଇଣ୍ଡୋର ଗଛ ଗୁଡ଼ାକ ନେଇଯାଏ ସେଇଠି ଅଛି ଯେତିକି ଇଣ୍ଡୋର ଗଛ ସେଗୁଡ଼ାକ ନେଇଯାଏ ଓହୋ ପୁରା ମାନେ ଆସିକି ଦେଖୁଛୁ ଆସିକି ଘୋଷି ପକେଇଛି ଲାଗୁଛି ଇଣ୍ଡୋର ଆଉଟଡୋର ସବୁ ପୋର୍ଟ ବି ଏଠି ଅଛି ନା ଏଇ ଗଛ ନଗେଇଲେ ପଇସା ଆସିବ ନା କ'ଣ ସବୁ ଦେଖିଛି ଯୋଉ ଏଠି କାଉଣ୍ଟର ପାଖରେ ଗୋଟେ ଗୋଟେ ଗଛ ଏଇଭଳିଆ ଥୋଇଥିବ ବାମ୍ବୋ ଟ୍ରି ସେ ଆଉ ହେ ନା ଭେଡ଼ା ସତର ଏଇଟା କି ଫୁଲ ଲଟା ଏଇ
ଆଇ କ'ଣ ଆସନି ପୁଅ କହୁଛି ଆଇ ସାଙ୍ଗ ହେଇ ଖେଳୁଥିଲେ ସାଙ୍ଗ ହେଇ ବଢିଛନ୍ତି ଏଟା ଗୋଟେ କି ମଲ୍ଲି ବଣ ମଲ୍ଲି ତାରି ଭଳିଆ ହେଇଛି ଏଠି ଯୋଉ ରାସ୍ତା ଚାଲି ହଉନି ଏଇଟା କି ଗଛ କି ଏଇଟା ଟମାଟୋ ଡାଲିଆ ଡାଲିଆ ନା ନଣ୍ଡା ସେଟା ଥିଲା ନଣ୍ଡା କହୁଛି ଡାଲିଆ ଗଛ ଟମାଟୋ ସାଇଡ୍ ଦେ ଆଇ ଗଛଟାକୁ ଦେଖାଏ ସେ ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ ସେ ଡାଲିଆ ଆସ ମନେ ଅଛି ଆମେ ଯେତେବେଳେ ସ୍କୁଲରେ ପଢୁଥିଲେ ବଳରାମ ସାର୍ ଓହୋ। ଲଗେଇଥିଲେ ଏଡି ଗଡି ବଡ ଫୁଲ ହଁ ହେଟା ମନେ ଅଛି ନା ନା ଏ ଯୋଉ ବର୍ଷା ପାଇଁ ସବୁ ବୋଧେ ଢଙ୍କା ଯାଇଛି ନା କ'ଣ ଏଗୁଡ଼ା ନୂଆ ଚାରା ବୋଲି ତୋର ପାଇଁ ମୁଁ ଆଇନି ତୁ କହିଲୁ ଗେଣ୍ଡୁ ଫୁଲ 5 ଟଙ୍କା ଶୁଣିକି କହିଦେଲୁ କେତେ ଟଙ୍କା କି ଚାରା 5 ଟଙ୍କା ଶୁଣିକି ଆଇଲା ଫେର ଏଠି ଆସି ରୁଲ୍ ଚେଞ୍ଜ କରିଦେଲୁ ଫୁଲ କେଡେ କେଡେ ହଉଛି ତା ମନେ ବି ଫୁଲ କେଡ଼େ କେଡ଼େ କ'ଣ ହେଉଛି ଏଗୁଡ଼ା ଏ ଭଗବାନ ତ କହିଲା ନବ ବୋଲିକି ଛୁଆ ତାର ଏଠି ଫୁଲ ଫୁଟେ ଦେଖିଦବା ହେଇଗଲା ଆଉ କ'ଣ ହଁ କଟିଂ ଏଣ୍ଡି କହିଲା 5 ଟଙ୍କା ନବ ଏ ଗୁଆ ଗଛ ଅଛି ତାକୁ ତ ଆଉ ଆଜି ରାତିରେ ଲଗା ହବନି ଯା କାଲି ଦିନରେ ଲଗା ହବ ଏବେ ଏଇ ଗଛରେ ଫୁଲ ବି ଫୁଟେ ମୁଁ ଭାବିଲି ଏଇଟା ହିଁ ମାନେ ତା ଯୋଉ ଏଇଟା କ'ଣ ବର୍ଷା ଅଧିକ ପାଇଁ ଯୋଉ ଢଙ୍କା ଯାଉଛି ନା କ'ଣ ଖରା ଯୋଉ ହଉଛି ଯୋଉ ମାନେ ଇଏ ସୁକୁମାରିଆ ଗଛ ବର୍ତ୍ତମାନ ଟିକେ ବଢିନି ତ ମରିଯାଉଛି ବର୍ଷା ହେଲେ କ'ଣ ସେଟା ବର୍ଷା ପାଇଁ ଏ ଜରି ଏ ନେଳିଆ ଜରି ଯୋଉଟା ଖରା ଦିଗଲେ ଅଶୋକ ଫୁଲ ବି ସେମିତି ଛୋଟିଆ ଛୋଟିଆ କ୍ରାଫ୍ଟିଂ ହେଇଛି ବୋଧେ ହଁ ମନ୍ଦାର ଗଛ ସେଇ ଛୋଟିଆ ଛୋଟିଆ ଗଛରେ ବଡ଼ ବଡ଼ ଫୁଲ ଫୁଟିବ ନା କ'ଣ ଗଛ କିଣା ସଇଲା ନଣ୍ଡା ତ କିଣିଲାନି କିଣିଲା ମନ୍ଦିର ନୁହେଁ ମସଜିଦ ପାଖରେ ବାହାରେ ମନ୍ଦିର ନୁହଁ ମସଜିଦ ପାଖରେ ବାହାରିଲା ଭଗବାନ ଗାନ୍ଧୀ କାହିଁକି ମୁଁ ଏଠି ଗୋଟେ ମନ୍ଦିର ଖୋଜିଦିଏ ଗାନ୍ଧୀ ଦେଖ ଆଖପାଖରେ କୋଉଠି ଗୋଟେ ମନ୍ଦିର ଅଛି ଗାନ୍ଧୀ ଛକ ଗାନ୍ଧୀ ଛକ ତ ତେଣୁ ମୁଁ ଗୁଗଲକୁ ପଚାରେ ଆଖପାଖ ମନ୍ଦିର କୋଉଠି ଅଛି ସାଙ୍ଗେ ସାଙ୍ଗେ ମୁଁ ଦେଖିଦେବି ଯେ ଏଇ ମନ୍ଦିରଟା ମୁଁ କହୁଥିଲି ତୁ ଏଠି ବ୍ଲଗ କରିବାକୁ ଆଇଛୁ ନା ଲୟର ବନିବାକୁ ଆଇଛୁ କୋଉଟା ଲୟର ଓକିଲ ବନିବାକୁ ଆଇଛୁ ତୁ ମାନେ ପ୍ରମାଣ କରିବୁ ମନ୍ଦିରଟା ଦେଖିକି ଏଇ ମନ୍ଦିର ହଁ ଆଉ କ'ଣ ଲଜିକ୍ ଏଇ ମନ୍ଦିରଟା କଥା କହୁଥିଲି ଏଇଠି ବାହାରିବା ତୁ ଏଇଠି ବାହାରିଲୁ କି ତୁ ମସଜିଦ ପାଖରେ ବାହାରିଲୁ ସେଠି ବାହାରିଲି ମୁଁ ଏଇଟା କହୁଥିଲି ସେମାନେ ଆସିଲା ବେଳେ ଏଇ ମନ୍ଦିର ପାଖରେ ପଡ଼ିବ ଘରେ ମୋତେ ମନା କଲା ଏଇଟା ହିଁ ଟାଉନ ମେଡିକାଲ ଷ୍ଟୋର ବାକି ମେଡିକାଲ ଷ୍ଟୋର ସବୁ ଟାଉନ ନୁହନ୍ତି ଓ ଏଇଟା ହେଉଛି ଟାଉନ୍ ମେଡିକାଲ ଷ୍ଟୋର ସତ କଥା ଆଉ ସେଇ ବିଲ୍ଡିଂ ଦିଟା ତ ଜାଣିଥିବ ଡାକୁଛନ୍ତି ରୋଡକୁ ଯିବା ଭାଇ କେମିତି ହେଇକି ଗାଡି ଚଢିଗଲା ବୋଧେ ଜଣଙ୍କର ରୋଡ ଆଉ ଭୁବନେଶ୍ୱରକୁ ଭୁବନେଶ୍ୱରକୁ ସେଇ ବା ଭୁବନେଶ୍ୱର ଭୁବନେଶ୍ୱର ନା ଭୁବନେଶ୍ୱର ସେଇ ବା ଭୁବନେଶ୍ୱର ଆଉ ଥରେ ଭୁବନେଶ୍ୱର ମୁଁ କଣ କହୁଛି ତୁ ଆଉ କହନା କିଛି ଯାହାର କହିଲେ ବିବାଦ ହେଇଯିବ ହାତ ଧରାଧରି ଚାଲ ନା ବାଁ ପଟେ ଚାଲୁନୁ ଆମେ ରଥ ଟାଣିବା ବା ଆମେ କିଏ ବଜଉଛି କପିରାଇଟ୍ ଆସିବ ବନ୍ଦ କର ଏଇ ଲାଇଟଟା ଯୋଡ଼ି ଦେବୁ ତାର ଦିଟା ଯୋଡ଼ି ଦେବୁ ଲାଇଟ୍ ରମା ଇଏ କର ମତେ କହୁଛି ଗାଧେଇଛୁ ନା ନିଜେ କହିଲା ଆମକୁ ପୋଲିସ ଏଇପଟେ କହିଲା ନା ସେ ଭାଇ ଗଲା କେମିତି ଗଲା ଆରେ ନା ପଳେଇଲେ ଆମେ ପଳେଇ ନଥିଲୁ ତୁ ପଳେଇ ନଥିଲୁ କି ତୁ ପଳେଇ ନଥିଲୁ ତୋର ବୁଲେରୁ ନା ଷ୍ଟାଇଲ ମାରିକି ଭାଇ ଦେଇ ପାଗଟା ଦେଖୁଛୁ ନା କେମିତି ଦେଖା ହଉଛି ପୁରା ନଣ୍ଡା ପାଗ ମାନେ ବ୍ଲୁ କୁ ପିଙ୍କି ମାନେ ବ୍ୟାକଗ୍ରାଉଣ୍ଡ ପୁରା ଖେଞ୍ଚି ଦେଇଥାନ୍ତା କ୍ୟାମେରାଟା ଇଆଡକୁ ଯେହେତୁ ବୁଲିକି ଥିଲା କାହିଁକି ଆମେ ଏପଟେ ଯିବା ଯାଇ ହବନି ଚାଲୁ ଦେଖିକି ଆସିବା ରଥଟା ଆମେ ଆଉ କ'ଣ ଇଏ କେମିତି ଇଏ କି କଥା ବା ସେଇଥିପାଇଁ ଆଇଛନ୍ତି ବାସ୍ ଏଇ ଜିନିଷଟା ପାଇଁ ଆଇଛୁ ଦେଖିଲା ତୁ କହିବୁ ସେଇ ଜିନିଷ
सब ब्लॉगर एइटा अछंदी मु कोच मु एकुटिया ये न्यूज़ यूज नहीं दियो अरे बोला ओला भाई गाड़ी बोला अबे को पछुआटा नहीं पड़े पछिया एटा सेपटुआ जाउ केमिति बुली ठाकुराणी ଯିବାଟେ ରଥଟେ ଟାଣିଦେବା ନଅଟା ସାଙ୍ଗରେ ମିଶିକି ନଅଟା ତତେ ପେଲି ଦେଖେ ଛୁଆ ए फेर टाणिबे फेर कोई बहुत टाणु दंदी अरे बना बराबर हरि बोल हरि बोल ओए को जीव जाऊ टाणी बंद आ छुआ बा टाण नहीं पड़ू